ହେଉଛି ସିଧାସଳଖ ଚିତ୍ର ଆପଣ ଦେଖାଇବାକୁ ଚାହିଁବି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍କେଟ ଯେତେବେଳେ ବିମାନ ବନ୍ଦରରୁ ବାହାରିଥିଲା ସିଧାସଳଖ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଅଭିମୁଖେ ଆସିଛି। ଏ ହେଉଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍କେଟ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଅଛନ୍ତି। ଯେତେବେଳେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ଆଜି ଏବଂ କାଲି ଉଭୟ ଭୁବନେଶ୍ୱର ଏବଂ ପୁରୀରେ ଯେଉଁ କାର୍ଯ୍ୟକ୍ରମ ରହିବ ସେଥିରେ ଯୋଗଦାନ କରିବେ ଏବଂ ବିଶେଷ କରି ଯେତେବେଳେ ଆସି ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚନ୍ତି ଦେଖିପାରୁଥିବେ କିପରି ଭାବରେ ଯେଉଁ ବିଜେପିର ସମର୍ଥକମାନେ ରହିଛନ୍ତି, ଯେଉଁ ଦଳୀୟ ନେତୃତ୍ୱମାନେ ରହିଛନ୍ତି, ସେମାନେ କିପରି ଭାବରେ ସ୍ୱାଗତ ସମ୍ବୋଧନା ପାଇଁ ଏଠି ଆଗେଇ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ତାଙ୍କୁ ସ୍ୱାଗତ କରି ନିଆଯାଉଛି ଏବଂ ଯେଉଁ ଦୁଇଦିନିଆ କାର୍ଯ୍ୟକ୍ରମ ଆସିଛନ୍ତି ଏବଂ ଆଜି ଯେତେବେଳେ ଆସି ପହଞ୍ଚିଛନ୍ତି ଯେତେବେଳେ ନିବେଦିତା ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିବେ ଏବଂ ଯେଉଁ ଅଟଳ ବିହାରୀ ବାଜପେୟୀଙ୍କ ପଞ୍ଚମ ପୁଣ୍ୟତିଥି ଅବସରରେ ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ଯୋଗଦାନ କରିବେ ଏବଂ ଆସନ୍ତାକାଲି ମଧ୍ୟ ମେରି ମାଟି ବିରାଜ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ବିଶେଷ କରି ଅର୍ଥମନ୍ତ୍ରୀ ଯେତେବେଳେ ଆସିଛନ୍ତି ନିର୍ମଳା ସୀତାରମଣ କାଲି ମଧ୍ୟ ତାଙ୍କର ଆଉ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ରହିଛି ଯେ ଚାର୍ଟାର୍ମାନଙ୍କର ଯେଉଁ ସମାରୋହ ହେବ ସେଠି ମଧ୍ୟ ଯୋଗଦାନ କରିବେ। ଏ ହେଉଛି ସିଧାସଳଖ ଚିତ୍ର ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟର ଚିତ୍ର ଦେଖିପାରୁଥିବା ଦୁଇ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବା ପରେ ତାଙ୍କୁ କିପରି ଭାବରେ ବ୍ୟାପକ ଭାବରେ ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ବିଶେଷ କରି ଦୁଇ କେନ୍ଦ୍ରମନ୍ତ୍ରୀ ଗହଣରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟସଭାପତି ମନମୋହନ ସାମଲ ଏବଂ ପୂର୍ବତନ ସଭାପତି ମଧ୍ୟ ରହିଛନ୍ତି। ସମସ୍ତଙ୍କ ନେତୃତ୍ୱରେ କିପରି ଭାବରେ ତାଙ୍କୁ ସ୍ୱାଗତ ସମ୍ବୋଧନା ସହିତ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଯେତେବେଳେ ଆଜି କାର୍ଯ୍ୟକ୍ରମ ଯୋଗଦାନ କରିବେ ସମସ୍ତଙ୍କ ନଜର ରହିଥିଲା କିପରି ଭାବରେ ଦୁଇ ମନ୍ତ୍ରୀଙ୍କ ନେତୃତ୍ୱରେ ଏହି ଯେଉଁ ଦୁଇଟି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେବ ଏବଂ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଲା ସିଧାସଳଖ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଅଭିମୁଖ ଅଣାଯାଇଛି ଏବଂ ଆସି ପହଞ୍ଚିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିସାରିଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଲା ପରେ ଯେଉଁ ସଭା ଶ୍ରଦ୍ଧାଞ୍ଜଳି ସଭା ରହିଛି ସେଥିରେ ମଧ୍ୟ ଯୋଗଦାନ କରିବେ ଏବଂ ଆସି ପ୍ରତିକ୍ରିୟା ନେବା ଅଧିକ ଯେତେବେଳେ ଆସି ପହଞ୍ଚିଛନ୍ତି ଏବଂ ଏ ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟର ଚିତ୍ର ଦେଖିପାରୁଛନ୍ତି।